ହାଏ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ଯେମିତିକି ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଥିବେ, ଆଉ ଏ କାଳିଆ ଯୋଜନାରେ ବହୁତ ସାରା ଲୋକଙ୍କୁ ମଧ୍ୟ ପଇସା ବି ମିଳିସାରିଛି। ଏମିତିକି ଆହୁରି ବହୁତ ସାରା ଲୋକଙ୍କର ମଧ୍ୟ ଲିଷ୍ଟରେ ନାମ ଅଛି ଯେଉଁଟାକି ଏପର୍ଯ୍ୟନ୍ତ ସେମାନଙ୍କୁ ମଧ୍ୟ ପଇସା ମିଳିପାରି ନାହିଁ। ତାହା ସହିତ ଏବେ ଏବେ ଆଉ ଏକ ବଡ଼ ଖବର ପଳାଇ ଆସିଛି କି କାଳିଆ ଯୋଜନାରେ ଯେଉଁମାନଙ୍କର ନାମ ତ ଅଛି ଆଗରୁ, ଯେଉଁମାନେ ପଇସା ପାଇଛନ୍ତି ବହୁତ ଭଲ କଥା, କିନ୍ତୁ ଯେଉଁମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି ତାହାକୁ ମଧ୍ୟ ଆଶା କରି ବସିଛନ୍ତି କି ଆହୁରି ପଇସା ଆସିବ ବୋଲି। ଯାହା କିଛି ଏବେ ଏବେ ବଡ଼ ସୂଚନା କିଛି ମିଳିଛି, ଆଉ କାଳିଆ ଯୋଜନାରେ ପଇସା ଆସିବ ନାହିଁ। କାଳିଆ ଯୋଜନା ସମ୍ପୂର୍ଣ୍ଣ ଚେଞ୍ଜ ହେବାକୁ ଯାଉଛି, କାହିଁକିନା କାଳିଆ ଯୋଜନାରେ ପଇସା ଦେବା ପାଇଁ ସରକାରଙ୍କ ପାଖରେ ଆଉ ପଇସା ନାହିଁ ବୋଲି ଏମିତି କିଛି ସୂଚନା ମିଳିଛି, ଯାହାକି କିଛି ନୂଆ ଅପଡ଼େଟ୍ ଆସିଛି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିଦେବି। ତା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ଏଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରହିବା ପାଇଁ ଏବେ ଏଇ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଏବେ ଏବେ ଯାହା କିଛି ସୂଚନା ଆସିଛି, ରାଜ୍ୟ ସରକାରଙ୍କ କାଳିଆ ଯୋଜନା ଏବଂ କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନାକୁ ମିଶାଇ ଦେଇ ଏକ ମିଳିତ ଯୋଜନା ପ୍ରସ୍ତୁତ କରିବାକୁ ସଂସଦରେ ପ୍ରସ୍ତାବ ଦେଇଛନ୍ତି ବିଜେଡ଼ି ସାଂସଦ। ଓଡ଼ିଶା ସରକାର ବର୍ଷକୁ ଚାଷୀଙ୍କୁ 10,000 ଟଙ୍କା ଦେଉଛନ୍ତି, ସେହିପରି କେନ୍ଦ୍ର ସରକାର ବର୍ଷକୁ 6,000 ଟଙ୍କା ଚାଷୀକୁ ଦେଉଛନ୍ତି। ତେଣୁ କେନ୍ଦ୍ର ଓ ରାଜ୍ୟ ଚାଷୀକୁ 2ଟି ଅଲଗା ଅଲଗା ଯୋଜନାରେ ସହାୟତା ନ ଦେଇ ଏକା ସାଙ୍ଗରେ ଦେବାକୁ ପ୍ରସ୍ତାବ ଦେଇଥିଲେ। ରାଜ୍ୟରେ ଥିବା ଯୋଜନାକୁ କେନ୍ଦ୍ର ସହ ମିଶାଇ 70-30 ଅନୁପାତରେ ଚାଷୀକୁ ଦେବା ପାଇଁ ପ୍ରସ୍ତାବ ଦେଉଛନ୍ତି ବିଜେଡ଼ି ସାଂସଦ। ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ତେଲେଙ୍ଗାନାରେ ଏହିଭଳି କରାଯାଇଥିବା ବେଳେ ଓଡ଼ିଶାରେ ଏମିତି କରିବାକୁ ପ୍ରସ୍ତାବ ଦେଇଛନ୍ତି। ସେପଟେ କାଳିଆକୁ କୋଳେଇ ନେବାକୁ ଅର୍ଥାତ୍ ଯୋଜନାରେ ମିଶ୍ରଣ ପ୍ରସ୍ତାବ ପରେ ଶାସକ ଦଳ ଉପରେ ବସିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ବିଜେପି କହିଛି ରାଜ୍ୟ ସରକାରଙ୍କ ପାଖରେ ଟଙ୍କା ନଥିଲା, କେବଳ ଭୋଟ୍ ପାଇଁ କାଳିଆ ଯୋଜନା କରିଥିଲେ। ନବୀନ ସରକାର ମୂଳରୁ ଜାଣିଥିଲେ କି ସେମାନେ କାଳିଆ ଯୋଜନାକୁ ଚଳାଇ ପାରିବେନି ବୋଲି, ଖାଲି ଭୋଟ୍ ପାଇଁ ଯୋଜନା ପ୍ରଣୟନ କରିଥିଲେ। ତେବେ ରାଜ୍ୟର ଆର୍ଥିକ ବୋଝ କେନ୍ଦ୍ର ଉପରେ ଲଦିଦେବାକୁ ନବୀନ ଚାହିଁଛନ୍ତି। ରାଜ୍ୟ ସରକାର କଥାରେ ଅଧିକ କାମରେ କମ୍ ବୋଲି କହି ସମାଲୋଚନା କରିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ତେବେ ଏମିତି କିଛି ସୂଚନାରୁ ଜଣାପଡ଼ୁଛି କି ଆମ ରାଜ୍ୟ ସରକାରଙ୍କ ପାଖରେ ଆଉ ପଇସା ନାହିଁ କି ସମସ୍ତଙ୍କୁ ବାଣ୍ଟିବା ପାଇଁ। ଯାହା ସବୁ କିଛି ଥିଲା ସେ ଅଲରେଡ଼ି ସମସ୍ତଙ୍କୁ ମିଳିସାରିଛି, ପୁଣି ଯେତେବେଳେ କିଛି ନିର୍ଦ୍ଧାରିତ ହେବ ସମୟ ଆଉ କୌଣସି ତାରିଖ ଆସିବ, କେଉଁ ଫେଜ୍ର ପିଲାମାନଙ୍କୁ ଦିଆଯିବ, କେଉଁ ଫେଜ୍ରେ ଲୋକମାନେ ପାଇବେ, ତାହା ମୁଁ ନିଶ୍ଚିତ ଆପଣଙ୍କୁ ଅପଡ଼େଟ୍ ଦେବି। କିନ୍ତୁ ଏବେ ତ ସେ ଯୋଜନା ଷ୍ଟପ୍ ଅଛି, ଯେଉଁଟାକି ଆଉ କାହାକୁ ପଇସା ମିଳିପାରିବନି। କିନ୍ତୁ ସାଂସଦରେ ଆଉ ଏକ ଯୋଜନାକୁ ପ୍ରସ୍ତାବ ଦିଆଯାଇଛି କି ମୋଦି ସରକାରଙ୍କ କିଷାନ ଯୋଜନା ଆଉ ଆମ ରାଜ୍ୟ ସରକାରଙ୍କ କାଳିଆ ଯୋଜନା ମିଶି ଗୋଟିଏ ଯୋଜନା କରିବାକୁ। ତ ଦେଖାଯାଉ କେତେ ଜୋର କାର୍ଯ୍ୟକାରୀ ହେଉଛି ଆଉ କେବେ କ'ଣ ନୂଆ କିଛି ଯୋଜନା ଆସୁଛି, ମୁଁ ନିଶ୍ଚିତ ଆପଣଙ୍କୁ ଜଣାଇଦେବି। ଏଇଥିଲା କିଛି ଛୋଟିଆ ଅପଡ଼େଟ୍ ଆପଣଙ୍କ ପାଇଁ। ଭିଡ଼ିଓକୁ ଫଟାଫଟ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାବାଏ।